ଆପଣ ସମସ୍ତଙ୍କୁ ଆମେ ଜାଣିଲୁ ସ୍ୱାଗତ। ଏହି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1314 ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ ବହୁତ ସାରା ଏଜୁକେସନାଲ ଇନଫର୍ମେସନ୍ ଅଛି ଯେଉଁଟା ଆମେ ସେୟାର କରାଯାଉଛି। ତ ଯଦି ଆମେ କହିବା ଜୁନିୟର ଟିଚର ହେଉ, ଆପଣଙ୍କର SSB PGT ଯେଉଁ 10 ତାରିଖ ହେବାକୁ ଅଛି, କିମ୍ବା ଆଗକୁ ଆସୁଥିବା OSSSC ହେଉ, କିମ୍ବା LTR କିମ୍ବା SSB ବ୍ୟାଚ୍ ହେଉ, ତ ବହୁତ ଲୋ ପ୍ରାଇସ୍ରେ ବର୍ତ୍ତମାନ ଆପଣ ଆଭେଲେବୁଲ୍ ହୋଇପାରୁଛି ଆପଣଙ୍କୁ ଟିଲ୍ 5 ସେପ୍ଟେମ୍ବର। ତ 5 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଅଛି ଟିଚର୍ସ ଡେ ସେ ପର୍ଯ୍ୟନ୍ତ। ତ ଆଉ ରହିଲା 4 ଡେଜ୍ ଆପଣଙ୍କ ହାତରେ ଆପଣ ଆଭେଲ୍ କରିପାରିବେ। ତ ଫାର୍ଷ୍ଟ ଆମେ ଆରମ୍ଭ କରିବା ସେ ଓଟେଟ୍ ମ୍ୟାଟର୍ରୁ। ଓଟେଟ୍ ଆପଣଙ୍କର ମାନେ ଆପଣ ଦେଖିପାରିବେ ମାନେ ଏଭଳି କିଛି ୱେମାର୍କସିଟ୍ ଆସିବାର ଥିଲା, ବଟ୍ ୱେମାର୍କସିଟ୍ କେଉଁ ବର୍ଷ BSC ଦେଉଛି ସେଇଟା କେଉଁ ବର୍ଷ ଦେଉନି, କ'ଣ ପାଇଁ ଏଇ ଜିନିଷ ହେବା କଥା ଉଚିତ ନୁହେଁ, ଏକ୍ସପେକ୍ଟେସନ୍ ରହିବା କଥା। ଗୋଟେ ୱେମାର୍କସିଟ୍ ପାଇଁ ପିଲା ଆଟଲିଷ୍ଟ ଜାଣିବ ସେ ୱେମାର୍କସିଟ୍ରେ କରିଥିଲା କ'ଣ, ଫାଇନାଲ୍ ଆନ୍ସର୍ କି ରିଭାଇଜ୍ ହେଇଛି କ'ଣ। ତ ଏଇଟା ନଦେବାର ଠିକ୍, ଆପଣ ଏଇଟା ଚିନ୍ତା କରିବା ଉଚିତ, ନଦେବାର ଠିକ୍ ନୁହେଁ। ତ OTET-2 ଯେଉଁ 34,000 ପିଲା ପାସ୍ କରିଛନ୍ତି, କିନ୍ତୁ 92,000 ପିଲା ଫେଲ୍ ହୋଇଛନ୍ତି। ଏଇ 92,000 ପିଲାଙ୍କ ଭିତରେ ବହୁତ ପିଲା ଅଛନ୍ତି 2-3 ମାର୍କରେ ଫେଲ୍ ହୋଇଛନ୍ତି। ତ ଆଟଲିଷ୍ଟ ମାନେ ଆଜି ଜଣେ କହୁଥିଲେ ଯେ ଚ୍ୟାଲେଞ୍ଜ କଲେ ବୋଲି କ'ଣ ପାସ୍ କରିଯିବେ, ଚ୍ୟାଲେଞ୍ଜ କଲେ ବୋଲି ପାସ୍ କରିବେନି, କିନ୍ତୁ ଯେ ଜେନୁଇନ୍ ଆପଣଙ୍କର କୌଣସି ବୁକ୍ ରେଫରେନ୍ସ ଦେଇଛି, ଗୁଗୁଲ୍ ରେଫରେନ୍ସ ଦେଇଛି ଆଣ୍ଡ ଯେ ଚ୍ୟାଲେଞ୍ଜ କରିଛି, ତ ଆଟଲିଷ୍ଟ ସେଇଟାକୁ କନସିଡ଼ର କରିବା ଦରକାର ନା, ଏମିତି ଖାମଖିଆଲି କ'ଣ ପାଇଁ। ତ ଏଇଟା ଆପଣ ଦେଖିପାରିବେ ପରୀକ୍ଷାରେ ବହୁତ ଜଣ ଫେଲ୍ ହୋଇଛନ୍ତି, କିନ୍ତୁ ଗୋଟେ କଥା ଦେଖାଯାଉ ଆଗାମୀ ଦିନେ କ'ଣ ଏହାର ସମାଧାନ ହୋଇପାରୁଛି। ଆଟଲିଷ୍ଟ ଗୋଟେ ଜିନିଷ ହେଉଛି କ'ଣ ନା, ଚ୍ୟାଲେଞ୍ଜ ଯେଉଁମାନେ କରିଛନ୍ତି, ଯେତିକି ଚ୍ୟାଲେଞ୍ଜ ହୋଇଛି ନା, ସେ ଚ୍ୟାଲେଞ୍ଜକୁ ଠିକ୍ସେ ଭେରିଫାଏ କରିବାର ଅଛି, ତା ଜେନ୍ୟୁନେସ୍ ଟେଷ୍ଟ କରିବାର ଅଛି, ତା'ର ରେଫରେନ୍ସ କ'ଣ ତାକୁ ଦେଖିବାର ଅଛି, ଠିକ୍ ଅଛି। ଆଉ ନେକ୍ସଟ ହେଉଛି ଆପଣ ଦେଖିବେ ଯେଉଁମାନଙ୍କର ବର୍ତ୍ତମାନ ରେଜଲ୍ଟ ଆସୁନି ଖାତା ମିସିଂ କାରଣ ହୋଇପାରେ, ଆପଣମାନେ ବୋର୍ଡ଼ ଅଫିସ୍ ଭିଜିଟ୍ କରନ୍ତୁ, ଆଉ ଡେରି କରନ୍ତୁନି, ବୋର୍ଡ଼ ଅଫିସ୍ ଭିଜିଟ୍ କରନ୍ତୁ, ଆସନ୍ତାକାଲି ଛାଡ଼ିଦିଅନ୍ତୁ, ମନ୍ଡେ ଦିନ ଭିଜିଟ୍ କରନ୍ତୁ। ଆଣ୍ଡ ଓଡ଼ିଶା ମାଧ୍ୟମିକ ସ୍କୁଲ୍ ଶିକ୍ଷକ ସଂଘ ଓସ୍ତା ପକ୍ଷରୁ ଆପଣ ଦେଖିପାରିବେ ଓଡ଼ିଶାର ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଚିଠି ରହିଛି ଯେ ସଂଗ୍ରାମ ଅଭିବାଦନ ପାଇଁ ଚିଠି କରୁଛନ୍ତି ଯେ ସଂଘର ଯାହା ଯାହା ପ୍ରତିକୂଳ ପାଣିପାଗ ସତ୍ତ୍ୱେ 18 ଅଗଷ୍ଟ 16-18 ଗାନ୍ଧୀ ମାର୍ଗରେ ଅରତ ଧାରଣା ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା, ଏବଂ ସେହି ସମସ୍ୟା ସମ୍ବନ୍ଧରେ ଏଇଟା ଆଲୋଚନା କରୁଛନ୍ତି ଏବଂ ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ହୋଇପାରିବ ସେ ବିଷୟରେ ବି ଆଲୋଚନା କରୁଛନ୍ତି, ଏଇଟା ଆପଣ ଦେଖିପାରିବେ। ତ ନିଶ୍ଚିତ ଭାବରେ ଶିକ୍ଷକ ଏକତା ରହିବା ଦରକାର, ଏକତା ରହିଲେ ହିଁ ଆପଣଙ୍କର ସଫଳତା ଆପଣ ପାଇପାରିବେ। ନେକ୍ସଟ ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଆପଣ ଦେଖିବେ 28/8/2023 ଚିଠି ଅନୁସାରେ ଲାଷ୍ଟ ସିଲେକ୍ସନ୍ ମାର୍କ ଅଫ୍ ଦ ଡିଫରେଣ୍ଟ କାଟାଗୋରୀ ପୋଷ୍ଟ ଅଫ୍ କମାଣ୍ଡ ପୋଷ୍ଟ ଗ୍ରାଜୁଏଟ୍ ଲେବଲ୍ ଏକ୍ଜାମିନେସନ୍ ପର୍ସନାଲ ନୋଟିଫିକେସନ୍ OSSSCର ଅନୁସାରେ ଏଇଟା ଦିଆଗଲା। ଆଣ୍ଡ ପୋଷ୍ଟ ଅଫ୍ ଟିଚର୍ ଏଜୁକେସନ୍ ଆପଣ କେତେ ରହିଥିଲା, ମାନେ 102 instead of 79, ତ ଏଇଟା ଭୁଲ୍ ଟାଇପିଂ ମିଷ୍ଟେକ୍ ହୋଇଥିଲା, ସେଥିପାଇଁ ସେଇଟା ଚିଠି କରୁଛନ୍ତି। ଏଇଟା ମାନେ ଏଇଟା ଏକ୍ସପେକ୍ଟେସନ୍ ହିଁ ନଥାଏ ପିଲାଙ୍କର, ଗୋଟେ ଏତେ ବଡ଼ ଏଜେନ୍ସି ଏ ଭୁଲ୍ କରିବ। ଆଣ୍ଡ ଓଡ଼ିଶା ରେଜିଷ୍ଟ୍ରେଟିଭ୍ ଆସେମ୍ବ୍ଲି ଆପଣ ଚିଠି ଦେଖିପାରିବେ, ସେପ୍ଟେମ୍ବରରେ ଆପଣଙ୍କର ନୋ ମିଟିଂ ଡେ ରହିଛି, ସାଟର୍ଡ଼େ ରହିଛି, ମନ୍ଡେ ଦିନ ଅଫିସିଆଲ୍ ବିଜନେସ୍ ରହିଛି। ଆଣ୍ଡ ଆପଣ ଦେଖିପାରିବେ ଡିଟେଲ୍ ଆପଣଙ୍କର ମେନ୍ସନ୍ ଅଛି କେଉଁ ଡେଟ୍ରେ କ'ଣ ରହିଛି। ଆଣ୍ଡ ପ୍ରାଇଭେଟ୍ ମେମ୍ବର୍ସ ବିଜନେସ୍ ବିଲ୍ ରେଜୁଲେସନ୍ ଆପଣଙ୍କର Wednesday 4th October ପାରିତ ହେବ। ତ ଆପଣଙ୍କର କେଉଁ ଦିନ ହଲିଡ଼େ ରହିଛି, ତା'ର ୱାର୍କ ସେଡ଼୍ୟୁଲ୍ ବର୍ତ୍ତମାନ ଆସିଗଲା, ତେଣୁ 22 ଷ୍ଟାର୍ଟ ହୋଇଯାଉଛି ଆପଣଙ୍କର ଆସେମ୍ବ୍ଲି ସେସନ୍, ଠିକ୍ ଅଛି, 4 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଆଉ ନେକ୍ସଟ ରହିଛି ଆପଣ ଦେଖିବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସ୍କୁଲ୍ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଚିଠି ରହିଛି, ନନ୍ ଗଭର୍ଣ୍ଣମେଣ୍ଟ ଆଡେଡ୍ ହାୟର ସେକେଣ୍ଡାରୀ ସ୍କୁଲ୍ସ ରିଗାର୍ଡିଂ ଚିଠି ରହିଛି, ତାଙ୍କର ଏଇଟା ପଇସା ସାଙ୍କ୍ସନ୍ ରହିଛି, ଗ୍ରାଣ୍ଟ ରହିଛି, ରିଲିଜ୍ ତାଙ୍କୁ କରାହେଇଛି ପଇସା, ସେ ଦରମା ରିଗାର୍ଡିଂ, ତ ଯେଉଁମାନେ ଆଗକୁ ବର୍ତ୍ତମାନ ନିଯୁକ୍ତି ପାଇବା ଯାଉଛନ୍ତି ଆଡେଡ୍ ସ୍କୁଲ୍ରେ, ତ ସେମାନଙ୍କ ପାଇଁ ଗୋଟେ ଏଇଟା ମୋଟିଭେସନ୍ ରହିବ ନିଶ୍ଚିତ ଭାବରେ, ଆପଣଙ୍କର ସାଲାରୀ ସାଙ୍କ୍ସନ୍ ରହିଛି। ଆଣ୍ଡ ଆପଣ ଦେଖିବେ ହାତରେ ଆନ୍ଧ୍ରର ନକଲି BEd ପ୍ରମାଣପତ୍ର ଏବଂ ପାତ୍ରପୁରରେ ଶିକ୍ଷକତା, ନକଲି ଶିକ୍ଷକଙ୍କ ହାତରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ, ତହସିଲ ଆପଣଙ୍କର ଯାଉଛନ୍ତି ଜାତିଗତ ବାସିନ୍ଦା ପ୍ରମାଣପତ୍ର, ପ୍ରଶାସନ ବର୍ତ୍ତମାନ ନାଚା ନିରୂପାୟ ରହିଛି। ତ ନାଚା ନୁହେଁ, ଗୋଟେ କଥା ହେଉଛି ଗୋଟେ ମାସିକ ଦରମା ଆଦି 70,000 ରହେ, 7,000 10% କମିଶନ୍ ପଶୁଛି ପକେଟ୍, ସେଥିପାଇଁ ସମସ୍ତେ ଚୁପ୍, ବାସ୍ତବିକ ସତ ଏଇଟା। ଏବଂ ଆନ୍ଧ୍ର BEd ବର୍ତ୍ତମାନ କ୍ଲାସ୍ କରିବା ତୁମକୁ, ଏଇ ଜିନିଷଟା ମୁଁ ଆଜିକି ବର୍ଷେ ହେଲା ଦେଖିଲିଣି, ତେଣୁ ଆପଣଙ୍କର ବାୟୋମେଟ୍ରିକ୍ ଲାଗିବା ବହୁତ ଦିନ NCT ଚିଠି କରିସାରିଲାଣି, ବର୍ତ୍ତମାନ ତ ହେଇନାହିଁ।
ତ ଦେଖାଯାଉ କ'ଣ ହେଉଛି ଆଗାମୀ ଦିନରେ। କ୍ଲାସ୍ ଆପଣଙ୍କ ସିଷ୍ଟମ୍ ହେଇଗଲେ ଭଲ କଥା, କେବଳ ଆନ୍ଧ୍ରରେ ନୁହେଁ, ଆନ୍ଧ୍ରରେ ବନ୍ଦ ହେଲେ ଆପଣଙ୍କର ପିଲା କୁରୁକ୍ଷେତ୍ର ହରିୟାଣାରେ କରିବେ, ଜାମ୍ମୁ କାଶ୍ମୀରରେ କରିବେ, ତେଣୁ ସବୁଆଡ଼େ ଅଲ୍ ଇଣ୍ଡିଆ ଆପଣଙ୍କର ଯେଉଁଠି ଯେଉଁଠି ଇନଷ୍ଟିଚ୍ୟୁସନ୍ ଅଛି, NCT ଯାହାକୁ ବି ଆପ୍ରୁଭାଲ୍ ଦେଉଛି, ସବୁଆଡ଼େ ବାୟୋମେଟ୍ରିକ୍ ଫେସିଆଲ୍ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ହେଲେ ଗୋଟେ ସ୍ୱଚ୍ଛତା ରହିବ। ପିଲାଟି ବିଏଡ୍ କରୁଛି, କରୁ, କିଛି ଅସୁବିଧା ନାହିଁ। ଯଦି ପିଲାଟି ଆପଣଙ୍କର ଏଠି 80,000 ଟଙ୍କା ଗୋଟେ ଦଲାଲକୁ ନ ଦେଇ ନିଜେ ଯଦି ଆଡ଼ମିସନ୍ କରିବ, 20,000 ଟଙ୍କାରେ ଆଡ଼ମିସନ୍ କରିବ, 2 ବର୍ଷ ଆପଣଙ୍କର ପାଠ ପଢ଼ିବ, ତ ରହିବା ଖାଇବା ଆପଣଙ୍କ 60,000 ଯାଉ, କ'ଣ ଅସୁବିଧା ଅଛି? ତ ଭଲସେ ପାଠ ପଢ଼ିବ, ତା'ର ଗୋଟେ ସିଷ୍ଟମେଟିକ୍ ୱେରେ ଆପଣଙ୍କର ଗୋଟେ କ୍ଲାସ୍ କରିକି ନଲେଜ୍ ଗେନ୍ କରିପାରିବ। ତେଣୁ ଗୋଟେ ଜିନିଷ ଗୋଟେ ଷ୍ଟେଟ୍ରେ ବନ୍ଦ କରିକି ଅନ୍ୟ ଷ୍ଟେଟ୍ରେ ଖୋଲା ରଖିଲେ କିଛି ଲାଭ ନାହିଁ। ନେକ୍ସଟ ଆପଣ ଦେଖିବେ, ନେକ୍ସଟ ହେଉଛି ଆଗୁଆ ଲୋକସଭା ଭୋଟ ହୋଇପାରେ। 4 October ଯାଏଁ ତ ବର୍ତ୍ତମାନ ବିଧାନସଭା ଅଛି, ଆପଣ ଜାଣିଛନ୍ତି। December ଯେଉଁ ଚର୍ଚ୍ଚା ହେଉଛି, ଦେଖାଯିବ କ'ଣ ବର୍ତ୍ତମାନ ସୁଦ୍ଧା କିଛି କ୍ଲାରିଫାଏ ଉପରେ ସରକାର ବି କରୁନାହାନ୍ତି ନା ଇସି କରୁଛି। ଆଣ୍ଡ ନେକ୍ସଟ ଦେଖିବେ ଆପଣଙ୍କର ମୋର ଦ୍ୟାନ୍ 6.262 crore ସବସ୍କ୍ରାଇବର୍ସ ଅଣ୍ଡର ନ୍ୟାସନାଲ ପେନ୍ସନ୍ ସ୍କିମ୍ NPS ଆଉ ପେନ୍ସନ୍ ଯୋଜନା, ଆପଣଙ୍କର ଅଟଲ ପେନ୍ସନ୍ ଯୋଜନା ଆପଣଙ୍କୁ ରେଜିଷ୍ଟର ହୋଇସାରିଛନ୍ତି। ଆପଣ ଚେକ୍ କରିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କେତେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କେତେ, ଏଠି ମେନ୍ସନ୍ ଅଛି। ଆଣ୍ଡ ତା ସହିତ ଆପଣ ମୋ ସ୍କୁଲ୍ର ଚିଠି ଦେଖିପାରିବେ, ବ୍ଲକ୍ ଲେବୁଲ୍ ଟିଚର୍ ଟ୍ରେନିଂ ଆପଣ ରହିଛି, ସାହିତ୍ୟ ସଂଯୁକ୍ତି ପାଇଁ ଆପଣଙ୍କର ରହିଛି, ଏଇଟା ସାହିତ୍ୟ ସଂଯୁକ୍ତି ବୁକ୍ ରିଭ୍ୟୁ କରାଯିବ 8 September। ଆଣ୍ଡ ନେକ୍ସଟ ହେଉଛି ଡାଇରେକ୍ଟର ଅଫ୍ ଏଲିମେଣ୍ଟ ଏଜୁକେସନ୍ ଓଡ଼ିଶା ସବୁ DO ମାନଙ୍କୁ ଚିଠି କରାହେଇଛି, ଆଣ୍ଡ ଚିଠି କରାହେଇଛି ଅର୍ଗାନାଇଜେସନ୍ ଫାଉଣ୍ଡେସନାଲ୍ ଲିଟେରେସି ଆଣ୍ଡ ନ୍ୟୁମେରେସି ଆସେସମେଣ୍ଟ ଟେଷ୍ଟ FLN ଟେଷ୍ଟ ପାଇଁ ଚିଠି କରାହେଇଛି। FLN ଟେଷ୍ଟ ଆପଣଙ୍କର 24/9 କରାଯିବ, 24/9 ଅର୍ଥାତ୍ ସନ୍ଡେ ଦିନ କରାଯିବ, ସନ୍ଡେ ଦିନ ଟେଷ୍ଟ ରଖାହେଇଛି। ଓକେ, ସନ୍ଡେ ଦିନ ଆପଣଙ୍କର ଦେଖନ୍ତୁ ଶିକ୍ଷକମାନଙ୍କୁ ଆପଣଙ୍କ କେମିତି ଦାୟିତ୍ୱ ଦିଆଗଲା। ଆଣ୍ଡ ଆପଣ ଦେଖିବେ FLN ଟେଷ୍ଟ 10 to 5 ଭିତରେ କରାଯିବ ସନ୍ଡେ ଦିନ। ଆଣ୍ଡ ଆପଣଙ୍କର ମାନେ ଗୋଟେ ଜିନିଷ ହେଉଛି କହିବା କ'ଣ ଛାଡ଼ନ୍ତୁ, ଆଉ ଶିକ୍ଷକମାନେ ଏଇଟା ନିଷ୍ପତ୍ତି ନେବେ କ'ଣ କରାଯାଇପାରିବ। ଏବଂ ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଅପନ୍ ସ୍କୁଲିଂ ଆପଣ ଦେଖିବେ SIS ଚିଠି, ଏକ୍ସଟେନ୍ସନ୍ ଡେଟ୍ ଅଫ୍ ଆଡ଼ମିସନ୍, ଏବେ SIS ବର୍ତ୍ତମାନ ଆଡ଼ମିସନ୍ ଏକ୍ସଟେନ୍ସନ୍ ଡେଟ୍ ହେଇଯାଇଛି, ଆପଣମାନେ ଯଦି ଆଡ଼ମିସନ୍ କରୁନାହାନ୍ତି କରିପାରିବେ। ଆଣ୍ଡ ଜଗତସିଂହପୁର ଜିଲ୍ଲା ଶିକ୍ଷାଧିକାରୀ ଏଇଟା ଚିଠି ଅନୁସାରେ ସବୁ ଜିଲ୍ଲାରେ ଏଇଟା ହେଉଛି, ଗେଷ୍ଟ ଖାଲି ବର୍ତ୍ତମାନ ହାଇସ୍କୁଲ୍ମାନଙ୍କର ଦିଆଗଲା, ତା'ର ଲିଷ୍ଟ ଆସିଛି। କଥା ହେଉଛି ଗେଷ୍ଟ ଖାଲି ଦିଆଯାଗଲା କାହିଁକି, ସରକାର ନିଯୁକ୍ତି ବିଳମ୍ବ କଲେ ଏପର୍ଯ୍ୟନ୍ତ ପ୍ରୋସେସ୍ ସାରିନାହାନ୍ତି, ତ ଗେଷ୍ଟ ଟିଚର କେଉଁ ପର୍ଯ୍ୟନ୍ତ ଦିଆଯିବ ଯେପର୍ଯ୍ୟନ୍ତ ନୂଆ ଟିଚର ଜଏନ୍ ହୋଇଛନ୍ତି ଯେଉଁ ସ୍କୁଲରେ, ଠିକ୍ ଅଛି। ଆଣ୍ଡ ନେକ୍ସଟ ହେଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଡିପାର୍ଟମେଣ୍ଟ ଅଫ୍ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଚିଠି ରହିଛି, ଆପଣ ଦେଖିପାରିବେ ମିଡ୍ ଡେ ମିଲ୍ ୟୁନିଟ୍ର ଆପଣଙ୍କର E-Phase 2, 3, 4 ଇମ୍ପ୍ଲିମେଣ୍ଟେସନ୍ ରିଗାର୍ଡ଼ିଂ କ'ଣ ରହିଛି, ଆପଣ PM ପୋର୍ସନ୍ରେ ରିପୋର୍ଟିଂ ମନିଟରିଂ ଫେଜ୍ ୱାଇଜ୍ ମ୍ୟାନର୍ କରାଯିବ, IFA ଟାବ୍ଲେଟ୍ ରିପୋର୍ଟିଂ ଦିଆଯିବ, ୱିକ୍ଲି HM ତାକୁ କ'ଣ କରିବେ, SMS ଦେବେ। ଆଣ୍ଡ ଆପଣଙ୍କର CCH ରିପୋର୍ଟିଂ HM କରିବେ ମନ୍ଥଲି, ଆପଣଙ୍କର ଫୁଡ୍ ଗେନ୍ ରିପୋର୍ଟିଂ ଆପଣଙ୍କର ବିଓମାନଙ୍କୁ ମନ୍ଥଲି ଆପଣଙ୍କର ଦିଆଯିବ, ଡାଟା ସେମାନଙ୍କୁ ୱେବ୍ ପୋର୍ଟାଲରେ ଆଭେଲେବୁଲ୍ କରାଯିବ, ଆଉ କ'ଣ କ'ଣ କାମ ଥାଉ ଦେଇଦିଅନ୍ତୁ, କିଛି ଅସମସ୍ୟା ନାହିଁ, ଠିକ୍ ଅଛି। ଶିକ୍ଷକ ପାଠ କାହିଁ ପଢ଼େଇବେ, ଏସବୁ କାମ କରିବେ, ଠିକ୍ ଅଛି। ଆଣ୍ଡ ନେକ୍ସଟ ହେଉଛି ଆପଣ ଦେଖିବେ ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଚିଠି ହେଇଛି, ଚିଠି କରିଛନ୍ତି ଡାଇରେକ୍ଟର ଅଫ୍ ଏଲିମେଣ୍ଟ ଏଜୁକେସନ୍ ଓଡ଼ିଶା ଯେ OTET-2 ସାର୍ଟିଫିକେଟ୍ ସବମିଟ୍ କରନ୍ତୁ। ଆପଣ 31/8 ଚିଠି ସାର୍ଟିଫିକେଟ୍ ସବମିଟ୍ କଲେ ଆପଣଙ୍କର ଯେଉଁମାନେ ହେଡ଼ମାଷ୍ଟର ଅଛନ୍ତି ସେମାନଙ୍କୁ ପ୍ରମୋସନ୍ ଦିଆଯିବ, ଓକେ। ଆଣ୍ଡ ଯେଉଁମାନେ ଗ୍ରାଜୁଏଟ୍ ଟିଚର୍ ଅଛନ୍ତି ସେମାନଙ୍କୁ ସବମିଟିସନ୍ ୱିଦିନ୍ 3 days, ANSO 3 ଅନୁସାରେ Level 3 ହେଡ଼ମାଷ୍ଟର ହେବା ପାଇଁ ଆପଣଙ୍କର ଆପଣଙ୍କର ସବଜେକ୍ଟ ସିଲେକ୍ଟ ହେବ ଏଇ ଅନୁସାରେ ଦିଆହେଇଛି। ତ ଯେଉଁମାନେ ବର୍ତ୍ତମାନ Level 3 ଅଛନ୍ତି ସେମାନେ ABO ହେବେ, OTET-2 ନଦେଲେ ABO ହୋଇପାରିବେ ନାହିଁ, ଠିକ୍ ଅଛି। ଆଣ୍ଡ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ ଆପଣଙ୍କର ଅଧ୍ୟାପକ ସଂଘର ନିଷ୍ପତ୍ତି, ଦାୟୀପୂରଣ ନହେଲେ କଳା ବ୍ୟାଚ୍ ପରିଧାନ ପାଇଁ ସେମାନେ କହିଛନ୍ତି। କାହିଁକିନା ଗୋଟେ ଜିନିଷ ଆପଣ ବି ନିଜେ କହିପାରିବେ ଯେ ହାଇସ୍କୁଲ ଟିଚର୍ମାନଙ୍କର ଯାହା ଗ୍ରେଡ୍ ପାଏ ସେମାନଙ୍କର ସେ 46 grade ପାଇଁ ହାଇସ୍କୁଲ ଟିଚର୍, ଗୋଟେ ଲେକ୍ଚର ପାଇବ 46 grade ପାଇଁ, ବଟ୍ ମାନେ ଲଜ୍ଜାଜନକ କଥା ଏଇଟା, ଏଇଟା ଏକ୍ସପେକ୍ଟେସନ୍ ହିଁ ନାହିଁ। ଗୋଟେ 54 grade ପାଇଁ ସେମାନେ ତ କମ୍ ଡିମାଣ୍ଡ କରୁଛନ୍ତି, 6000 grade ପାଇଁ ଡିମାଣ୍ଡ କରିବା କଥା, ତ ଯାହା ବି ହେଉ ସେମାନେ ଗ୍ରେଡ୍ ପାଇଁ ଇନକ୍ରିଜ୍ କରାଯାଉ। ଆଣ୍ଡ ନେକ୍ସଟ ହେଉଛି କ୍ୟାଡର ପୁନର୍ବିନ୍ୟାସରେ ଅହେତୁକ ବିଳମ୍ବ ପ୍ରତିବାଦରେ ସମୂହ ଛୁଟିରେ ଗଲେ ଅଧିକାରୀ, କୃଷି ଅଧିକାରୀ ଆପଣ ଦେଖିପାରିବେ, ବ୍ୟବସ୍ଥା ବଦଳୁଛି ଅବସ୍ଥା ବଦଳୁନି। ଅବ୍ୟବସ୍ଥା କ୍ଷେତ୍ରରେ ଆପଣଙ୍କର ବାରୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ 9 ଦଫା ଦାବି ନେଇ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସଂଘ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ ଆପଣ ଦେଖିପାରୁଛୁ। ନେକ୍ସଟ ରହିଛି ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ଅନୁଦାନ ସଂକଳ୍ପ ଅଭିଯାନ, ମୁଁ ଯାହା ଦେଖାଉଥିଲି ଆପଣ କିଛି ସମୟ ପୂର୍ବରୁ, ଏବଂ ଚାକିରି ଦେବା ନାଁରେ ଠକେଇ, ନକଲି ଆପଣଙ୍କର ମାନେ ଦେଖନ୍ତୁ ନକଲି ଲୋକ ବିଭିନ୍ନ ଆପଣଙ୍କର ଅଫିସରେ ଚାକିରି କରାଇଦେବା କହି ନକଲି ଆପଣଙ୍କୁ ଜଏନିଂ ଲେଟର ଧରାଇଦେବେ, ପଇସା ଠକେଇ ନେବେ, ଏଇଟା ଆପଣ ଦେଖୁଛନ୍ତି, ସଚେତନ ହେଉଛନ୍ତି, ତାପରେ ଯଦି ନ ସୁଧରିବେ କ'ଣ କରାଯିବ।
ଆଉ ନେକ୍ସଟ ଦେଖିବେ ବାଇଶରୁ ବିଧାନସଭା ମୌସୁମୀ ଅଧିବେଶନ ମୁଁ ଦେଖାଉଥିଲି ଉପରେ ଆପଣଙ୍କୁ ଚିଠି ଆପଣ ଦେଖୁଥିଲେ ଉପସ୍ଥାପନ ହେବ ଅତିରିକ୍ତ ବଜେଟ୍ ଆଣ୍ଡ କନେଷ୍ଟବଳ ଚାକିରି କରାଇଦେବାରେ 500,000 ଠକେ ଏଠି ମଧ୍ୟ ସେଇ ନକଲି ଆପଣଙ୍କର ଇଣ୍ଟେଲିଜେନ୍ସ କର୍ମଚାରୀ ଗିରଫ ହୋଇଛନ୍ତି ଆପଣ ଦେଖିପାରୁଛନ୍ତି ଦାୟୀପୂରଣ ନହେଲେ ଅଧ୍ୟାପକ କଳା ବ୍ୟାଚ୍ ପିନ୍ଧିବେ ଯାହା ଚିତ୍ର ଆପଣ ଦେଖୁଛନ୍ତି ବିଦ୍ୟାଳୟର ଗ୍ରୁପ୍ ଡି ନିଯୁକ୍ତି ମାମଲା କଲିକତାରେ ଆପଣଙ୍କର ମିଡିଲ୍ ମ୍ୟାନ୍ଙ୍କ ଜାମିନ ଆବେଦନ ଖାରଜ କରିଛନ୍ତି ହାଇକୋର୍ଟ ଏବଂ ଯୁକ୍ତ ତିନି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ବିଜ୍ଞପ୍ତି ପ୍ରକାଶ ଦାବି କାହିଁକିନା 1.1 lakh ବର୍ତ୍ତମାନ ସିଟ୍ ଖାଲି ପଡ଼ିଲା ଆଉ ନେକ୍ସଟ ହେଉଛି 41 ଦିନ ପରେ କାର୍ଯ୍ୟାନୁଷ୍ଠାନ ନାହିଁ ଖାଲି ପଦବୀ ପୂରଣ ପାଇଁ ସଂସ୍କୃତି ବିଭାଗର ଚିଠି ଏକାଡେମିକ୍ ମାନେ ସାକ୍ଷାତ କରି ନିଯୁକ୍ତି ଦେଇପାରିବେ ଷ୍ଟାଫ୍ ସିଲେକ୍ସନ୍ ପରୀକ୍ଷାରେ ଅକୃତକାର୍ଯ୍ୟମାନେ ହୋଇଛନ୍ତି ସେମାନଙ୍କୁ ପରାମର୍ଶ ଦିଆଯାଇଛି ତ ଆପଣ ଦେଖିବେ ନେକ୍ସଟ ହେଉଛି SC ST ମେଡିକାଲ ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କୁ ଫି ଛାଡ଼ ବର୍ତ୍ତମାନ ସେଇଟା ଓଡ଼ିଶା ସରକାର ଯେଉଁ ଫି ବହନ କରିବେ ଆଣ୍ଡ ଛାତ୍ରଙ୍କ ପେଟରେ ବୁଝାଇଲେ ବସିଲେ ଆଉ ଜଣେ ସହପାଠୀ ଭୁବନେଶ୍ୱର ଅଞ୍ଚଳର କାହିଁକି ନା ତାକୁ ପରୀକ୍ଷାରେ ଖାତା ଦେଖାଇଲା ନାହିଁ ବିଭିନ୍ନ କାରଣ ହୋଇପାରେ ଏଇଟା ଆମ ସାମ୍ନାକୁ ଆସିଛି ବର୍ତ୍ତମାନ ଏବଂ ନେକ୍ସଟ ଆପଣ ଦେଖିବେ ଗୁଣାତ୍ମକ ଶିକ୍ଷା ପ୍ରଦାନରେ ଭାରତ ବହୁ ପଛରେ ଏବଂ ଏଇ ମୁଡିସ୍ ରିପୋର୍ଟରେ ପବ୍ଲିଶ ହେଇଛି ବିକାଶ ପାଇଁ ବୃହତ ଜନସଂଖ୍ୟା ପର୍ଯ୍ୟାପ୍ତ ନୁହେଁ ଏବଂ ଶିକ୍ଷା ଭିତ୍ତିଭୂମିକୁ ସୁଦୃଢ଼ କରିବା ଆହୁରି ଜରୁରୀ ନେକ୍ସଟ ରଖିବେ ମଧ୍ୟାହ୍ନ ଭୋଜନ ପରଖିଲେ ବିଧାୟକ କି କାହିଁ ପରଖୁଛନ୍ତି 5 ଟଙ୍କିଆ ମଧ୍ୟାହ୍ନ ଭୋଜନ ଠିକ୍ ଅଛି ଆଉ ନେକ୍ସଟ ଆପଣ ଦେଖିବେ ପରୀକ୍ଷା ଖାତା ନ ଦେଖିବାର ଛୁଟାମାର ଯାହା ପିଲାଙ୍କୁ ଗୋଟେ ଭଲ ସଂସ୍କାର ପିଲାଙ୍କୁ ଗୋଟେ ଆପଣଙ୍କର ଗାଇଡ଼ାନ୍ସ ଦରକାର ଶିକ୍ଷକ କେବଳ ନୁହେଁ ପରିବାର ଆପଣ ବାପା ମାଆ ସମସ୍ତେ ଏଥିରେ ସାମିଲ କନେଷ୍ଟବଳ ଚାକିରିନାରେ 5 ଲକ୍ଷ ଠକିମ ଉପରେ ଦେଖାଉଥିଲି ଆପଣଙ୍କୁ ଏବଂ 2 ଦଶନ୍ଧି ହେଲା ନିଯୁକ୍ତିରୁ ବଞ୍ଚିତ ଆୟୁଷ ଡାକ୍ତର ପରୀକ୍ଷାର୍ଥୀ ନିଯୁକ୍ତି ଦାବିରେ ଧାରଣା ଦେଇଛନ୍ତି ଆଶାୟୀମାନେ ମାଗଣା ମେଡିକାଲ କଥା ମୁଁ ଆପଣଙ୍କୁ ଦେଖାଇଥିଲି ପୂର୍ବରୁ ଏବଂ ଆସନ୍ତା 22ରୁ ବିଧାନସଭା ମୌସୁମୀ ଅଧିବେଶନ ଆଦର୍ଶ ବିଦ୍ୟାଳୟ ଶିକ୍ଷକ ମହାସଂଘ ଓଡ଼ିଶା ପକ୍ଷରୁ ଦାୟୀପୂରଣ ପାଇଁ ଆଗାମୀ 9/9/2023 ତାରିଖ କଳା ବ୍ୟାଚ୍ ପରିଧାନ କରି ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନକୁ ଓହ୍ଲାଇବ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମହାସଂଘ କାହିଁକି ସେମାନେ ଟ୍ରେଜେରୀ ପେମେଣ୍ଟ ହେଉନି ବହୁତ ସାରା ଇସ୍ୟୁ ରହିଛି ଯେଉଁଥିପାଇଁ ସେମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି ଦେଖାଯାଉ ଏଇଟା କିଭଳି ସମାଧାନ ଆଗାମୀ ଦିନ ହୋଇପାରୁଛି ସେମାନଙ୍କର ଦାବି 20 ଦଫା ଦାବି ଥିଲା ସରକାର କେତେ ଦଫା ଦାବି ପୂରଣ କରୁଛନ୍ତି ଆଜି ଏଇ ରହିଥିଲା ଆପଣଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍ ଯାହା ମୁଁ ଆପଣଙ୍କ ସହ ସେୟାର କଲି ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିବେ ହେଲ୍ପଫୁଲ୍ ରହିବେ ପୁଣି ଆପଣ ଦେଖାଉ ନୂଆ ଏଜୁକେସନ୍ ଦେଇ ଦିଅନ୍ତୁ ଧନ୍ୟବାଦ।